ଚିତାବାଘ କରୁଛି ସୂର୍ଯ୍ୟ ନମସ୍କାର। ଫିଟ୍ ରହିବାର ମନ୍ତ୍ର ତାକୁ ଜଣା। ଭିଡିଓ ଦେଖି ଲୋକେ କହିଲେ ଏମିତି କଥା, ସୁସ୍ଥ ଜୀବନ ପାଇଁ ଦରକାର ବ୍ୟାୟାମ, ଏକ୍ସରସାଇଜ୍ ଶରୀରକୁ ଫିଟ୍ ରଖେ। ସେଥିପାଇଁ ପ୍ରାୟ ଲୋକ ବ୍ୟାୟାମକୁ ଜୀବନଶୈଳୀରେ ସାମିଲ କରୁଛନ୍ତି। କିନ୍ତୁ ଏଠି ମଣିଷ ନୁହେଁ, ବାଘ କରୁଛି ବ୍ୟାୟାମ। ଜଙ୍ଗଲରେ ଚାଲିଛି ସୂର୍ଯ୍ୟ ନମସ୍କାର, ସକାଳୁ ସକାଳୁ ଚିତା କରୁଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓକୁ ସୁଶାନ୍ତ ନନ୍ଦା ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ସେୟାର କରିଛନ୍ତି। ଏଥିରେ ଦେଖାଯାଉଛି ଗୋଡ଼ ଲମ୍ବାଇ ଚିତା ଶୋଉଛି, ଯେମିତି ସୂର୍ଯ୍ୟ ନମସ୍କାର ଆସନ କରାଯାଏ ସେପରି କରୁଛି। ଫିଟ୍ ଏବଂ ସୁସ୍ଥ ରହିବାକୁ କରୁଛି ପ୍ରୟାସ। ଚିତାବାଘର ଏହି କ୍ଲିପ୍ ଇଣ୍ଟରନେଟ୍ରେ ଲୋକପ୍ରିୟତା ସାଉଁଟୁଛି। ଭିଡିଓକୁ ଏ ପର୍ଯ୍ୟନ୍ତ 1,40,000 ଭ୍ୟୁ, 210ରୁ ଅଧିକ ରିଟ୍ୱିଟ୍ ହୋଇଛି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଭିଡିଓରେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ବାଘ ଏକଦମ ଠିକ୍ କରୁଛି ବୋଲି ମତ ଦେଇଛନ୍ତି, ଆଉ କିଛି ଏମିତି ବୁଦ୍ଧି ମଣିଷଙ୍କ ପାଖରେ ମଧ୍ୟ ନଥିବ ବୋଲି କହିଛନ୍ତି। ଜଙ୍ଗଲୀ ଜୀବଜନ୍ତୁଙ୍କର ଅନେକ ଭିଡିଓ ଭାଇରାଲ ହେଉଥିବା ବେଳେ ଏହି ଭିଡିଓ ମଧ୍ୟ ଲୋକଙ୍କୁ ବେଶ୍ ପସନ୍ଦ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।